ଗଞ୍ଜାମ ଜିଲ୍ଲା ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଗତ ଡେଙ୍ଗା ଉସ୍ତା ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଆଜି ଜୈନିକ ଗର୍ଭବତୀ ମହିଳାଙ୍କ ଗର୍ଭରୁ ତିନି ଶିଶୁକନ୍ୟା ଜନ୍ମଲାଭ କରିଛନ୍ତି। ପ୍ରସବ ବେଦନା ଆରମ୍ଭ ହେବାରୁ ସମ୍ପର୍କୀୟଙ୍କ ସହ ମେଡିକାଲ ଆସିଥିବା ଏହି ଆଦିବାସୀ ମହିଳାଙ୍କୁ ଷ୍ଟାଫ୍ ନର୍ସ ମଧୁସ୍ମିତା ପଟ୍ଟନାୟକ ଅକ୍ଲାନ୍ତ ପରିଶ୍ରମ କରି ସ୍ୱାଭାବିକ ପ୍ରସବ କରାଇଥିବାରୁ ଅଞ୍ଚଳର ସୁନାମ ଆଣିଥିବା ଆଲୋଚନା ହେଉଅଛି। ସୂଚନା ପ୍ରକାରେ ଆଦିବାସୀ ଅଧ୍ୟୁଷିତ ଟି ଗୋବିନ୍ଦପୁର ଅଞ୍ଚଳର ଖେମୁଣ୍ଡିଖୋଲ ଗ୍ରାମର ସୋରାବତୀ ମଣ୍ଡଳ ନାମ୍ନୀ ଏହି ମହିଳାଙ୍କ ଆଜି ସକାଳ ଆଠ ଘଟିକା ସମୟରେ ପର 15 ମିନିଟ୍ ଦ୍ୱିତୀୟା ଏବଂ ପର 10 ମିନିଟ୍ ବ୍ୟବଧାନରେ ସକାଳ 8:25 ମିନିଟ୍ରେ ତୃତୀୟ ଶିଶୁକନ୍ୟା ଭୂମିଷ୍ଠ ହୋଇଥିଲେ। ପ୍ରସବ ପରେ ପ୍ରତି ଶିଶୁକନ୍ୟାଙ୍କ ଓଜନ ପାଖାପାଖି 1.5 କିଲୋଗ୍ରାମ ଥିବା ସହିତ ପ୍ରସୂତି ମାଆଙ୍କ ସହ ସୁସ୍ଥ ଥିବା ଆଠପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଅଧୀକ୍ଷକ ଡାକ୍ତର ବାହାନ ଦାସଙ୍କ ପକ୍ଷରୁ ସୂଚନା ମିଳିଛି। ଅନ୍ୟ କ୍ରମରେ ଶିଶୁକନ୍ୟାଙ୍କ ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ଆନୁଷାଙ୍ଗିକ ପଦକ୍ଷେପ ନିଆଯାଉଥିବା ବେଳେ ଏକକାଳୀନ ଜନ୍ମଲାଭ କରିଥିବା ଏହି ତିନି ଶିଶୁକନ୍ୟାଙ୍କ ଉନ୍ନତି ପାଇଁ ଆଦିବାସୀ ଶ୍ରେଣୀର ମହିଳାଙ୍କୁ ବିଧିସମ୍ମତ ପ୍ରୋତ୍ସାହନ ପ୍ରଦାନ କରାଇବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ରଖାଯାଇଛି। ଗଞ୍ଜାମରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ।